ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଭାରି ଖୁସି ଲାଗିଲା ଯେ ମୋ ଘରକୁ ଆସି ମୋ ପାଖରେ ପହଞ୍ଚି କେଡ଼େ ବଡ଼ କଥାଟେ କହିଲେ ଯେ ଆମେ ଆଉ ଡ୍ରାଇଭର ମାନେ ଅଲଗା କେହି ନୁହେଁ, ଆମେ ସମସ୍ତେ ଏକ ହେଇଯାଇଛୁ। ଗୋଟେ ମୁଠା ଭଳିଆ ଆମ ଭିତରେ ଏକତା ଆସିଯାଇଛି, ଆମେ ସମସ୍ତେ ଏକ ହେଇଛୁ। ଯେଉଁଠି ଯାହାର ଯେତେବେଳେ ଯେଉଁ ଅସୁବିଧା ପଡ଼ିଛି, ଆମେ ସମସ୍ତେ ଠିଆ ହେଉଛୁ। ମୋ ଆତ୍ମାକୁ ଭାରି ଶାନ୍ତି ଲାଗିଲା। ମନ ଭିତରେ ଭାବିଲି ଯେ ଆରେ, ସତେ ତ ଏଭଳି ଲୋକମାନେ ଅଛନ୍ତି, ଏମାନଙ୍କ ଲୋକମାନଙ୍କ ମନ ଭିତରେ ବି ଏମିତି ଭାବନା ଆସିଛି, ତ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏ ଭାବନା ସବୁଦିନ ରହୁ। ତେଣୁ ସବୁ ଡ୍ରାଇଭର ଭାଇମାନଙ୍କୁ ମୋ ନିବେଦନ, ଏ ସେପ୍ଟେମ୍ବର 1 ତାରିଖ ଦିନ ଆମର ତ ଡ୍ରାଇଭର ଦିବସ ହେଉଛି, ଆପଣମାନେ ସମସ୍ତେ ଏକାଠି ହେବେ। 30ଟା ଜିଲ୍ଲାରେ ସବୁ ଜାଗାରେ ତ ଅଲଗା ଅଲଗା ଜାଗାରେ ହେଉଛି, ତେଣୁ ଆପଣମାନେ ସମସ୍ତେ ଏକାଠି ହେବାକୁ ଅନୁରୋଧ। ଆଉ ଗୋଟେ ବଡ଼ କଥା ହେଉଛି, ଆମର ଯେଉଁ କଥା ଅଛି, ନିଶା ଖାଇବା ନାହିଁ, ପରିବାରକୁ ଅନେଇବା, ପଇସା ସଞ୍ଚୟ କରିବା, ପିଲା ଛୁଆଙ୍କୁ ମଣିଷ କରିବା, ଏ ସବୁଥର କଥାକୁ ଆମେ ଟିକେ ଅକ୍ଷରେ ଅକ୍ଷରେ ପାଳନ କଲେ